ଶିଳ୍ପୀଙ୍କ ତୁଳିରେ ଜୀବନ୍ତ ହେବାରେ ଲାଗିଛି ଗଜାନନଙ୍କ ମୂର୍ତ୍ତି। 2 ଫୁଟରୁ ଆରମ୍ଭ କରି 20 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକାରର ମୂର୍ତ୍ତି ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ଏ ହେଉଛି ଖୋର୍ଦ୍ଧା ଜଟଣୀ ସହରାଞ୍ଚଳର ଦୃଶ୍ୟ। ସବୁଥର ଭଳି ନିଜର ନିଆରା କଳାକୃତି ପାଇଁ ଚର୍ଚ୍ଚିତ କାରିଗର ଈଶ୍ୱର ରାଓ ଚଳିତ ବର୍ଷ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ନେଇ ତିଆରି କରିଛନ୍ତି ଗଣେଶ ପୂଜା ମେଢ। ପ୍ଲାଷ୍ଟିକ ପେନ୍, ବୋତଲ, ରିଫିଲ୍ ଭଳି ଅନେକ ସାମଗ୍ରୀ ବ୍ୟବହାର କରି ତିଆରି କରିଛନ୍ତି ଗଣେଶ। ନୋ ପ୍ଲାଷ୍ଟିକ ବାର୍ତ୍ତାର ପ୍ରଚାର ଓ ପ୍ରସାର ଲାଗି ସେ ଏହି ମୂର୍ତ୍ତି ଜରିଆରେ ପ୍ରୟାସ କରିଛନ୍ତି। ପୂର୍ବରୁ ସାବୁନ, ପେନ୍ସିଲ ଓ ତେନ୍ତୁଳି ମଞ୍ଜିରେ ଆକର୍ଷଣୀୟ ଗଣେଶ କରି ଦର୍ଶକଙ୍କ ମନ ମୋହିଛନ୍ତି ଈଶ୍ୱର ରାଓ। ଜଣେ ବାହାରେ ଫିଙ୍ଗି ଦେଉଛନ୍ତି ବ୍ଲାଷ୍ଟ, ଯେଉଁ ବୋତଲ ହଉ କି କପ୍ ହଉ ଯାହା ବି ହଉ, ସେ ୱେଷ୍ଟ ଅଫ୍ ପ୍ଲାଷ୍ଟିକକୁ ନେଇ ଗୋଟେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ଆଉ ଗଣେଶ ମେଢ କରିଛି। ଆଉ ମୋର କହିବା ଉଦ୍ଦେଶ୍ୟ ଏହା ଯେ ଯେଉଁ ପ୍ଲାଷ୍ଟିକଗୁଡ଼ା ବାହାରେ ଫିଙ୍ଗନ୍ତିନି, ଆଉ ତାକୁ ଆପଣମାନେ ଯେମିତି ସୁନ୍ଦର ଭାବରେ କିଛି କିଛି ଯେମିତି ରିୟୁଜ୍ କରିପାରିବ ସେଭଳିଆ କରିବା ପାଇଁ ମୁଁ ମାନେ ବାର୍ତ୍ତା ଦେଉଛି। ମୂର୍ତ୍ତିଠାରୁ ତୋରଣ ପର୍ଯ୍ୟନ୍ତ ସବୁଠି ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ସମସ୍ତଙ୍କର ଅପେକ୍ଷା ଅନୁକୂଳ ପାଗକୁ। ଆଉ ପାଗ ଯଦି ଅନୁକୂଳ ରହେ ତାହେଲେ ବେଶ ଜମିବ ଜଟଣୀର ଗଣେଶ ପୂଜା। ଜଟଣୀରୁ କ୍ୟାମେରା ପର୍ସନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।